ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ପାଣିପାଗକୁ ନେଇ ବହୁତ ବଡ଼ ଖବର। ବର୍ତ୍ତମାନ ରାଜ୍ୟରେ ଧାନ କଟା ଆରମ୍ଭ ହୋଇସାରିଥିବା ବେଳେ ପାଣିପାଗକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ ବୋଲି ସୂଚନା ମିଳିଛି। 27ରୁ 29 ତାରିଖ ଯାଏଁ ଦକ୍ଷିଣ ଉପକୂଳରେ ଓ 28ରୁ 30 ତାରିଖ ଯାଏଁ ଆଭ୍ୟନ୍ତରରେ ପାଗ ମେଘୁଆ ରହିପାରେ। କୁହୁଡ଼ି ବି ଦୃଶ୍ୟମାନ ହୋଇପାରେ। ଉପକୂଳ ଓଡ଼ିଶାରେ 22ରୁ 24 ତାରିଖ ଯାଏଁ ସାମାନ୍ୟ କୁହୁଡ଼ି ଏବଂ 27ରୁ 29 ତାରିଖ ଯାଏଁ ହାଲୁକା ବର୍ଷାର ସମ୍ଭାବନା ଅଛି। ଅନ୍ୟ ମଡେଲ ଅନୁସାରେ ବି ଓଡ଼ିଶା ଉପରେ କୌଣସି ବାତ୍ୟାର ପ୍ରଭାବ ପଡ଼ିବନି ବୋଲି ସୂଚନା ମିଳିଛି। ତେବେ ଏନ୍ ସିଇପି ଜିପିଏଫ୍ ସଂସ୍ଥା ଝଡ଼ 26 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପ ନେଇ ଦକ୍ଷିଣ ଉପକୂଳ ଛୁଇଁପାରେ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହୋଇ 29 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବ। ଏନ୍ସିୟୁଏମ୍ ସଂସ୍ଥା 26ରୁ 27 ତାରିଖ ମଧ୍ୟରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଶ୍ରୀଲଙ୍କା ଏବଂ ଦକ୍ଷିଣ ତାମିଲନାଡୁ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ସିଷ୍ଟମ ଗଭୀର ଅବପାତ ରହିବା ନେଇ ମଧ୍ୟ ଆକଳନ କରିସାରିଛି। 27 ତାରିଖ ବେଳକୁ ବାତ୍ୟା ଶ୍ରୀଲଙ୍କା ଏବଂ ତାମିଲନାଡୁ ଆଡ଼କୁ ମୁହାଁଇବା ସମ୍ଭାବନା ଥିବା ଆକଳନ କରିଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।